ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ, ଓମ୍ ସାଇରାମ। ତ ବର୍ତ୍ତମାନ ସାଙ୍ଗମାନେ, ମୁଁ ସକାଳୁ ସକାଳୁ ଠାକୁର ପୂଜା କରିଦେଇଛି ଆଉ ଠାକୁର ପୂଜା କରିସାରିକିନା ଆଜି ବହୁତ ବଢ଼ିଆ ଗୋଟେ ଗାଁ ଷ୍ଟାଇଲରେ ବନେଇବାକୁ ଯାଉଛି ରେସିପି। ତ ୟା ନାଁ ହେଲା ଶାଗ ଖରଡ଼ା। ତ ମୁଁ ଏଠି ତେଲ କଡ଼େଇରେ ବସେଇ ଦେଇଛି ଆଉ କଞ୍ଚା ଲଙ୍କା, ରସୁଣ, ସୋରିଷ ପୁରା ବଘାରି ଦେଇଛି ଆଉ ବିଭିନ୍ନ ପ୍ରକାର ଶାଗକୁ କାଟିକି ଗୁଣ୍ଡ ଗୁଣ୍ଡ କରିକି ପକେଇ ଦେଇଛି। ତା ଦେହରେ ଅଳ୍ପ ଟିକେ ପାଣି ଦେଇକି ମୁଁ ଏପଟ ସେପଟ କରିକି ଟିକେ ଦର ସିଝିଲା ଯାକେ ଭାଜିବି। ତ ଦେଖନ୍ତୁ, ଭଜା ଦର ସିଝା ହେଇଗଲା ବେଳକୁ ପୁରା ହେଇଗଲା। ଆଉ ତା ଦେହରେ ମୁଁ ଟିକେ ଉଷୁନା ଭାତ କିମ୍ବା ଅରୁଆ ଭାତ ଯାହା ବି ଦେଇପାରିବେ, ମୁଁ ଅରୁଆ ଭାତ ଦେଇଥିଲି। ତ ତାପରେ ୟାକୁ ମୁଁ ଗୋଟେ ଡେକ୍ଚିରେ ପୂରେଇକିନା ତାକୁ ହିଁ ଘାଣ୍ଟିବି ଆଉ ଘାଣ୍ଟିଲେ ହିଁ ଶାଗ ଖରଡ଼ା ରେଡ଼ି ହେଇଯିବ। ତ ଆପଣମାନଙ୍କ ପାଇଁ ବର୍ତ୍ତମାନ ରେଡ଼ି ହେଇଯାଇଛି ଶାଗ ଖରଡ଼ା। ଆଉ ଜଲ୍ଦି ଜଲ୍ଦି ଆସନ୍ତୁ, ଶାଗ ଖରଡ଼ା ଖାଇବେ। ମୋତେ ତ ବହୁତ ବଢ଼ିଆ ଲାଗେ ଶାଗ ଖରଡ଼ା ଖାଇବା ପାଇଁ। ଆଉ ଗରମ ଗରମ ଶାଗ ଖରଡ଼ା କଞ୍ଚା ଲଙ୍କା ଦଳିକି ଖାଇବାର ଯେଉଁ ମଜା, ଓହୋ!